ଦେଖନ୍ତୁ ଯେ କି ଆଜି ଯୋଉ ଭାବାବେଗ ଦେଖୁଛନ୍ତି ଆପଣ ବଡଦାଣ୍ଡ ପରିସର ଭିତରେ ସମସ୍ତଙ୍କ ମଧ୍ୟରେ ବ୍ୟଗ୍ରତା ବଢି ଚାଲିଛି। ଯାହା ପୂର୍ବରୁ ମଧ୍ୟ କହୁଥିଲି ଏଠି ସମସ୍ତେ ଆଜି ଏକାକାର ହେଇ ଉଠୁଛନ୍ତି। ଜଗନ୍ନାଥମୟ ହୋଇ ଉଠିଛି ଏ ସଂସାର। ଆଜି ମହାପ୍ରଭୁ ଏଇ ଘୋଷଯାତ୍ରାରେ ବାହାରିବେ। ଏଠି ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା, ଚକ କହୁଛି ମୁଁ ଦେବତା, କିନ୍ତୁ ଜଗତର ନାଥ ଜଗନ୍ନାଥ ମୁରୁକେଇ ମୁରୁକେଇ ଖିଲି ଖିଲି ବାଜି ହସୁଛନ୍ତି। ସମସ୍ତେ ଯେତେବେଳେ ନିଜକୁ ଦେବତା ବୋଲି କହୁଛନ୍ତି, ତେଣୁ ବଡଦାଣ୍ଡର ଧୂଳି ଆଜି ବୋଳି ହେଇ ଭକ୍ତ ଆଜି ଆନନ୍ଦିତ ହେଇଛି। ସମସ୍ତଙ୍କ ଭିତରେ ବ୍ୟଗ୍ରତା ବଢି ଚାଲିଛି। ମୁଁ କ୍ୟାମେରା ପର୍ସନକୁ କହିବି ଅଗଣିତ ଶ୍ରଦ୍ଧାଳୁ ମାନଙ୍କୁ, ଦର୍ଶକ ମାନଙ୍କୁ ଏଇ ମହାପ୍ରଭୁଙ୍କର ଏଇ ରଥକୁ ଦର୍ଶନ କରାଇବେ। ନନ୍ଦିଘୋଷ ରଥ ବିରାଜମାନ କରିଛନ୍ତି ବଡଦାଣ୍ଡର ରଥ ଖଳାରେ ଏବଂ ଦେବଦଳନ ରଥ ବିରାଜମାନ କରିଛନ୍ତି ଏବଂ ପ୍ରଭୁଙ୍କର ତାଳଧ୍ୱଜ ରଥ ବିରାଜମାନ କରିଛନ୍ତି। ପୂର୍ବରୁ ଏଇ ଯୋଉ ତିନି ରଥ ଆପଣ ଦେଖୁଛନ୍ତି ଇଏ ସତ୍ ଚିତ୍ ଆନନ୍ଦର ରଥ, ତିନିର ପ୍ରତୀକ। ଆପଣମାନେ ଏଇ ଯୋଉ ରଥ ଦେଖୁଛନ୍ତି ତିନୋଟି ରଥ, ଅତୀତରେ ଏହା 6ଟି ରଥ କରାଯାଉଥିଲା। କାରଣ ବଡଦାଣ୍ଡର ଯୋଉ ମଝିରେ ଗୋଟିଏ ନଦୀ ଥିଲା ଏବଂ ସେ ନଦୀ ପାର ହୋଇକରି ଆର ପାରିରେ ଆଉ 3ଟି ରଥ ନିର୍ମାଣ କରାଯାଉଥିଲା। କିନ୍ତୁ ଗଜପତି ମହାରାଜଙ୍କର ରାଣୀ ଶ୍ରଦ୍ଧା ଦେବୀ ଏକ ତାଙ୍କର ହାତ ପାଣ୍ଠିରୁ ଏଇ ଯୋଉ ନଦୀ ଥିଲା ସେ ନଦୀରେ ଶହ ଶହ ଶଗଡ଼ର ବାଲି ପକେଇକିରି ପୋତି ଦେଇଥିଲେ ନଦୀକୁ ଏବଂ ସେ ନଦୀକୁ ପୋତି ଦେଲା ପରେ ସେ ଯୋଉ ରଥ ଚାଲିଲା। ଆଉ 6ଟି ରଥ କରିବା ପାଇଁ ପଡିଲା ନାହିଁ, 3ଟି ରଥ ଆରମ୍ଭ ହେଲା ଏବଂ ସେଇ ଦିନଠାରୁ ଶ୍ରଦ୍ଧା ଦେବୀଙ୍କ ସ୍ମୃତିକୁ ରଖି ଏଥର ଏବେ ଯୋଉ କରାଯାଉଛି ଯୋଉ ରଥ 3ଟି ରଥ ନିର୍ମାଣ କରାଯିବା ପରେ ଶ୍ରଦ୍ଧା ଦେବୀଙ୍କର ସ୍ମୃତିକୁ ରଖିକିରି ଏଇ ଯୋଉ ବାଲି ଆପଣ ଦେଖୁଛନ୍ତି ଆର ନାମ ଶରଧା ବାଲି କରାଯାଇଛି। ଏଇ ଶରଧା ବାଲିକୁ ଟିକେ ମଥାରେ ମାରିଦେଲେ ସମସ୍ତ ପାପ ତାପ ଦୂର ହୋଇଥାଏ, ଅନେକ ଯୁଗର ଜନ୍ମର ତପ ଫଳ ମିଳିଥାଏ। ତେଣୁ ଭକ୍ତ ଆଜି ଆସିଛି ମହାପ୍ରଭୁଙ୍କର ଟିକେ ଶରଧା ବାଲିରେ ଗଡିଯିବ। ଶରଧା ବାଲିର ଧୂଳିକୁ ଟିକେ ଘରକୁ ନେଇକିରି ତାର ପରିବାର ସଦସ୍ୟଙ୍କୁ ଦବ ଏବଂ ପୁଣ୍ୟ ପ୍ରାପ୍ତି ହବ, ମୋକ୍ଷ ପ୍ରାପ୍ତି ହବ ଏବଂ ଏ ଯୋଉ ମାନବ ଜନ୍ମର ସାର୍ଥକତା ପାଇବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଆଖିକୁ ଆଖି ମିଶେଇ, ଆଜି ହୃଦୟକୁ ହୃଦୟ ମିଶେଇ କାଳିଆ ଶାନ୍ତ ବିରାଜମାନ କରିବେ ରଥରେ। ସେଥିପାଇଁ ସମସ୍ତେ ବ୍ୟଗ୍ର, ସେବାୟତଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଆମ ସହିତ ଆଉ କିଛି ଭକ୍ତମାନେ ଶ୍ରଦ୍ଧାଳୁ ମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନବା। ତ ଆପଣ ଆସିଛନ୍ତି ଏ ପରିଣତ ବୟସରେ ଦର୍ଶନ କରିବା ପାଇଁ, କିଭଳି ଭାବରେ ମନରେ ଆନନ୍ଦ ଏବଂ ଏ ପ୍ରଭୁଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ କଣ ଆପଣଙ୍କ ମନରେ ଅଛି ଭାବନା? କେତେ ଜନ୍ମର ତପସ୍ୟା ଯଦି ଥିବ ତାହେଲେ ପ୍ରକୃତ ଏ ପବିତ୍ର ଦିନରେ ଆସି ଦର୍ଶନ କରିପାରିବ ଭଗବାନଙ୍କର। ଆମେ ତ ଝାଡୁ କରୁଛୁ ଆସିକିରି ଏଠି ଆମକୁ ଦିଆହେଇଛି ଗାୟତ୍ରୀ ପରିବାର ତରଫରୁ, ଆମେ ଆସିଛୁ ସଫା କରିବା ପାଇଁ, ସଫେଇ କରିବା ପାଇଁ। ନିଶ୍ଚିନ୍ତ ଭାବରେ ଜଣେ ଝାଡୁଦାର ହିସାବରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ବିଭିନ୍ନ ଯୋଉ ସେବାୟତ ରହିଛନ୍ତି ସେମାନଙ୍କ ଭିତରୁ ଝାଡୁଦାର ଯୋଉ ଆପଣ ଦେଖୁଛନ୍ତି ଝାଡୁ ଧରିଛନ୍ତି ଜଣେ ଶ୍ରଦ୍ଧାଳୁ ହାତରେ, ଇଏ ହଉଛି ଭକ୍ତ ଆଉ ଭଗବାନର ଯୋଉ ଏକାକାର ଭାବ ଏବଂ ଏଠି ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ, ସମସ୍ତେ ଏକାକାର। ଯେତେବେଳେ ପୁରୁଷୋତ୍ତମ ଦେବ ଝାଡୁ ଧରିକିରି ଛେରା ପହଁରା କରିଥିଲେ ସେ କହିଥିଲେ ଚାଣ୍ଡାଳ ତ ଭାବ ପ୍ରଦର୍ଶନ କରିଥିଲେ। ଏଠି ଚାଣ୍ଡାଳ ସମାନ, ଏଠି ରାଜା ମଧ୍ୟ ଚାଣ୍ଡାଳ ହେଇପାରେ, ଏଠି ଫକୀର ମଧ୍ୟ ଅମୀର ହେଇପାରେ, ଏଠି ଭକ୍ତ ଭଗବାନ ସମସ୍ତେ ଏକାକାର। ତେଣୁ ଏ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ଜଗନ୍ନାଥ ସଂସ୍କୃତି କହୁଛି। ଜଗନ୍ନାଥ ସଂସ୍କୃତି କହୁଛି ଏଠି ଯୋଉଠି ଭକ୍ତି ଅଛି, ଯୋଉଠି ଜଗନ୍ନାଥ ପ୍ରୀତି ଅଛି, ଯୋଉଠି ଜଗନ୍ନାଥଙ୍କ ପ୍ରତି ଲୟ ଅଛି, ସେଠି ସମସ୍ତେ ସମାନ, ସେଠି ସମସ୍ତେ ଏକାକାର। ଏଠି ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଜୈନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେକୌଣସି ଜାତିର ହୁଅନ୍ତୁ, ଯେକୌଣସି ଧର୍ମର ହୁଅନ୍ତୁ, ସମସ୍ତେ ଏକାକାର ହେଇଛନ୍ତି। ଭକ୍ତ ସାଲବେଗଙ୍କ ପାଇଁ ରଥ ଦିନ ଅଟକି ଯାଇଥିଲା। ଯେତେବେଳେ ଭକ୍ତ ସାଲବେଗ 750 କୋଶ ଦୂରରୁ ଆସିକିରି ପହଞ୍ଚିବା ପାଇଁକି ରଥରେ ବିରାଜମାନ କରିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁକି, ଭକ୍ତ ସାଲବେଗ ଯେତେବେଳେ ଅଧବାଟରେ ଅଟକି ଯାଇଛନ୍ତି ସେତିକି ବେଳେ ପ୍ରଭୁଙ୍କୁ ଡାକିଛନ୍ତି ହୃଦୟର ସହକାରେ, ଅନ୍ତରର ସହକାରେ। ଭକ୍ତ ସାଲବେଗଙ୍କର ଡାକ ଶୁଣି ବଳଗଣ୍ଡି ଠାରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ 7 ଦିନ ଅଟକି ଯାଇଛି। ଯେତେବେଳେ ଭକ୍ତ ଆସି ପହଞ୍ଚିଛନ୍ତି ସାଲବେଗ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଭକ୍ତ ସାଲବେଗ ମନରେ ଦୁଃଖ ଆସିଛି, ଆବେଗ ଆସିଛି। ମୋରି ପାଇଁ ପ୍ରଭୁ ଜଗତର ନାଥ, ହୃଦୟର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ ନାଥ, ଏତେ ଦୁଃଖ ପାଇଲୁ ପ୍ରଭୁ, ଆହେ ରଥ ବର ଚଢା, ମୋ କପାଳ ଏଡେ ପୋଡା, ମୋ ପାଇଁ ପାଇଲ ପ୍ରଭୁ ଏତେ କଷଣ, ମୋ ପାଇଁ ତମେ ଏତେ କଷଣ ପାଇଲ ପ୍ରଭୁ, ଏତେ ଦିନ ପର୍ଯ୍ୟନ୍ତ ତମେ ଅଟକି ରହିଲ ଭୋକ ଉପାସରେ, ଯେତେ ଚେଷ୍ଟା କରାଗଲା ମଧ୍ୟ ପ୍ରଭୁଙ୍କର ରଥ ଗଡ଼ିଲା ନାହିଁ, ଗଡ଼ିଲା ନାହିଁ, ଗଡ଼ିଲା ନାହିଁ। ଭକ୍ତ ଯେତେବେଳେ ଡାକ ମାରିବ, ଭକ୍ତ ଯେତେବେଳେ ଆବେଗର ସହକାରେ ପ୍ରଭୁଙ୍କୁ ଡାକିବ, ଦାସିଆ ବାଉରୀର ନଡିଆକୁ ପ୍ରଭୁ ହାତ ବଢେଇ ନେଇଗଲେ। କାହିଁକି? ଭକ୍ତିର ଭାବନା ଥିଲା ଦାସିଆ ମନରେ। 56 ଭୋଗ ଯୋଉ ମହାପ୍ରଭୁ
ଯାଇଛନ୍ତି ଆସିକରି ରଥରୁ ସେବକ ମାନେ ଠେଲି ଦେଇଛନ୍ତି ସେତିକି ବେଳେ ଭକ୍ତ ବଳରାମ ଦାସ ନିଜର ବାଲିରଥ ନିର୍ମାଣ କରି ପ୍ରଭୁଙ୍କୁ ହୃଦୟର ରଥରେ ବାଲିର ରଥରେ ଡାକିଛନ୍ତି। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହଉଛି ପ୍ରମାଣ କରିବାର ତାତ୍ପର୍ଯ୍ୟ ହଉଛି ଯେ ଭକ୍ତିର ସହକାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଛି ପ୍ରଭୁ ସମସ୍ତ ତ୍ୟାଗ କରି ପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଆବେଗକୁ ତ୍ୟାଗ କରି ଆସି ଭକ୍ତ ପାଖରେ ପହଞ୍ଚି ଯାଇଛନ୍ତି ତାକୁ ଦର୍ଶନ ଦେଇଛନ୍ତି ତାର ପୂର୍ଣ୍ଣ ପ୍ରାପ୍ତି ହେଇଛି ଫଳ ପ୍ରାପ୍ତି ହେଇଛି। ତେଣୁ ଏଠାରେ ସ୍ପଷ୍ଟ ହେଉଛି ଜଗନ୍ନାଥ ସଂସ୍କୃତି ସୂଚାଇ ଦଉଛି ଏଠି ସମସ୍ତେ ଏକାକାର ଏଠି ଭକ୍ତିର ଭାବନା ସହକାରେ ଯେ ମହାପ୍ରଭୁଙ୍କୁ ଡାକିଲା ନିଶ୍ଚିନ୍ତ ଭାବରେ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହବ। ଭକ୍ତ ଯଦି ସେଇ ଭାବନା ନିଶ୍ଚିତ ଭାବେ ମନୋଜ ଆପଣ ଯେଭଳି କହୁଛନ୍ତି ଯିଏ ଭକ୍ତିର ସହକାରେ ଡାକିଲା ନିଶ୍ଚିତ ଭାବେ ତାର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆମେ ମଧ୍ୟ ଆଶା କରିବୁ ଓଡ଼ିଶାବାସୀଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଏବଂ ମନୋଜ ଆପଣଙ୍କୁ ଏବଂ କିଶନ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ଆପଣମାନେ ସିଧାସଳଖ ଦେଖୁଥିଲେ ନ୍ୟୁଜ୍ 7 ମାଧ୍ୟମରେ ଯେଉଁ ଭକ୍ତମାନେ ପୁରୀ ଯାଇପାରି ନାହାନ୍ତି ଆପଣମାନେ